ଯଦି ଆପଣ ସବୁ ମାସ କିଛି ଟଙ୍କା ସଞ୍ଚୟ କରିକି ଆରଡି ସ୍କିମ ରେ କିମ୍ବା ରିକରିଂ ଡିପୋଜିଟ ରେ ରଖିବା ପାଇଁ ଚାହୁଁଛନ୍ତି ଆଉ କନଫ୍ୟୁଜନ ଅଛି ବ୍ୟାଙ୍କ ରେ ରଖିବେ ନା ପୋଷ୍ଟ ଅଫିସ ରେ ରଖିବେ, ଆଜି ଆପଣଙ୍କ କନଫ୍ୟୁଜନ ଦୂର କରୁଛି ଆଉ ଆପଣଙ୍କ ଟଙ୍କାକୁ ବଢେଇବାରେ ହେଲ୍ପ କରୁଛି। କମ୍ପାରିଜନ କରିବା ବ୍ୟାଙ୍କ ଅଫ ଇଣ୍ଡିଆ ଆଉ ପୋଷ୍ଟ ଅଫିସ ଭିତରେ। ଯଦି ଆପଣ ସର୍ଟ ଟାଇମ ପାଇଁ ଆରଡି ରଖିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଅଫ ଇଣ୍ଡିଆରେ ଗୋଟେ ବଢିଆ ସ୍କିମ ଅଛି। 444 ଦିନରେ 7.05% ସୁଧ ଦଉଛି। ଯଦି ଆପଣ ସର୍ଟ ଟର୍ମ ରଖିବା ପାଇଁ ଚାହୁଁଛନ୍ତି ତେବେ ସେଠି ରଖନ୍ତୁ। ଯଦି ଟିକେ ଲଙ୍ଗ ଟର୍ମ 5 ବର୍ଷ ପାଇଁ ରଖିବା ପାଇଁ ଚାହୁଁଛନ୍ତି ତେବେ ଏଠି ବ୍ୟାଙ୍କ ଅଫ ଇଣ୍ଡିଆ ହାରି ଯାଉଛି, ପୋଷ୍ଟ ଅଫିସ ଅଧିକା ରିଟର୍ନ ଦଉଛି। 5 ବର୍ଷ ଯଦି ଆପଣ ପ୍ରତି ମାସ 1000 ଲେଖା ବ୍ୟାଙ୍କ ଅଫ ଇଣ୍ଡିଆରେ ଡିପୋଜିଟ କରିଥାନ୍ତେ ଆରଡି ସ୍କିମରେ, ତେବେ ଆପଣଙ୍କର ଟୋଟାଲ ଡିପୋଜିଟ ହେଇଥାନ୍ତା 60,000 ଟଙ୍କା। 5 ବର୍ଷ ପରେ ଆପଣଙ୍କୁ ମ୍ୟାଚୁରିଟି ମିଳିଥାନ୍ତା 70,118 ଟଙ୍କା। କିନ୍ତୁ ସେଇ ଜାଗାରେ ଯଦି ଆପଣ ପୋଷ୍ଟ ଅଫିସରେ ପ୍ରତି ମାସ 1000 ଲେଖା 5 ବର୍ଷ ପାଇଁ ରଖିଥାନ୍ତେ, ସେଇ ମୂଳ ହେଇଥାନ୍ତା ଆପଣଙ୍କର 60,000 ଟଙ୍କା, ମ୍ୟାଚୁରିଟି ହେଇଥାନ୍ତା 71,366 ଟଙ୍କା। 1248 ଟଙ୍କା ଏଠି ଆପଣଙ୍କୁ ଅଧିକ ମିଳିଥାନ୍ତା। ସେଇଭଳି ଯେତେ ଆପଣ ମାସକୁ ଅଧିକା ରଖିଥାନ୍ତେ ସେତେ ଆପଣଙ୍କୁ ଏଠି ଅଧିକା ମିଳିବ, ଆଉ ବ୍ୟାଙ୍କ ଅଫ ଇଣ୍ଡିଆରେ ସେତେ ଆପଣଙ୍କୁ କମ ମିଳିବ। ଫାଇନାଲ କଥା ହଉଛି, ଯଦି ଆପଣଙ୍କ ସର୍ଟ ଟର୍ମ ଗୋଲ ଅଛି ତେବେ ଆପଣ ବ୍ୟାଙ୍କ ଅଫ ଇଣ୍ଡିଆରେ ଯାଇକି ଆରଡି ରଖନ୍ତୁ। ଯଦି ଟିକେ ଲଙ୍ଗ ଟର୍ମ ଗୋଲ ଅଛି ତେବେ ପୋଷ୍ଟ ଅଫିସ ଆପଣଙ୍କୁ ଅଧିକ ରିଟର୍ନ ଦବ। ଆପଣଙ୍କର କୋଉ ବ୍ୟାଙ୍କରେ ଖାତା ଅଛି କିମ୍ବା କୋଉ ପୋଷ୍ଟ ଅଫିସରେ ଖାତା ଅଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଯଦି ଫାଇନାନ୍ସ ରିଲେଟେଡ କୌଣସି ଡାଉଟ୍ କିମ୍ବା ସମସ୍ୟା ପାଇଁ ପର୍ସନାଲ ଗାଇଡ ଚାହୁଁଛନ୍ତି ତେବେ ପ୍ରୋଫାଇଲରେ ଗୋଟେ ଲିଙ୍କ ମିଳିବ, ଆପଣଙ୍କୁ କ୍ଲିକ୍ କରିକି ପେମେଣ୍ଟ କରିକି କଲ୍ ସେସନକୁ ବୁକ୍ କରନ୍ତୁ। ଆପଣ ସ୍କ୍ରୋଲ କରିଦେଲେ ମୁଁ ହଜିଯିବି, ଫଲୋ ନିଶ୍ଚୟ କରନ୍ତୁ, ବହୁତ କଥା ଜାଣିବା ପାଇଁ ପାଇବେ।